Ministry of Statistic and Programme Implementation Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ରେ ଆପଣମାନଙ୍କୁ ସ୍ୱାଗତ। ଭାରତରେ ଏପର୍ଯ୍ୟନ୍ତ ହୋଇଥିବା ସବୁ ଇକୋନୋମିକ୍ ସେନ୍ସସ୍ ବା ଗଣନାଗୁଡ଼ିକ ମଧ୍ୟରେ ଏହା ସବୁଠାରୁ ବଡ଼ ଗଣନା ଅଟେ। ଯେକୌଣସି ସର୍ଭେ ବା ସେନ୍ସସ୍ ସେ ପର୍ଯ୍ୟନ୍ତ ପ୍ରଭାବଶାଳୀ ବା ଉଚ୍ଚକୋଟୀର ହୋଇନଥାଏ, ଯେ ପର୍ଯ୍ୟନ୍ତ ତାକୁ କରୁଥିବା ଗଣନାକାରୀ ଅର୍ଥାତ୍ ଆପଣମାନେ ତାକୁ ସଠିକ୍ ଭାବେ ପୂରା କରିନଥାନ୍ତି। ଗଣନା କରିବା ମାନେ ଗଣିବା। ଆପଣଙ୍କ ମୁଖ୍ୟ କାମ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଘର, ଢାଞ୍ଚା, ଦୋକାନ ଓ କାରଖାନା ଯାଏଁ ଯିବା ତଥା ସେମାନଙ୍କ ବିଷୟରେ ସୂଚନା ପ୍ରାପ୍ତ କରିବା ଆଉ ସେଗୁଡ଼ିକୁ ଏହି ଆପ୍ଲିକେସନରେ ଭରିବା। ଏହା ଭାରତର ସବୁଠାରୁ ବଡ଼ ଇକୋନୋମିକ୍ ସେନ୍ସସ୍, ସେଥିପାଇଁ ଏଥିରେ ଆମର ଦାୟିତ୍ୱ ବି ଅଧିକ ହୋଇଥାଏ। ତେବେ ଆସନ୍ତୁ ନିଜ କାମ ଆରମ୍ଭ କରିବା ପୂର୍ବରୁ ଏହା ଜାଣିନେବା ଯେ ନିଜ କାମକୁ ସୁଚାରୁ ରୂପେ ତୁଲେଇବା ପାଇଁ ଆମେ କି କି ପ୍ରକାର ଯୋଜନା ତିଆରି କରିପାରିବା। କାମକୁ ବାହାରି ଯିବା ପୂର୍ବରୁ ଏହା ଦେଖି ନିଅନ୍ତୁ ଯେ ଆପଣ ଆଜିର କାମ ପାଇଁ ଆବଶ୍ୟକୀୟ ସମସ୍ତ ଜିନିଷ ରଖିଛନ୍ତି, ଯେପରିକି ଟ୍ୟାବଲେଟ୍, ଗୋଟିଏ ଅତିରିକ୍ତ charger, pen, register, UFS block, ପାଣି ବୋତଲ ଇତ୍ୟାଦି। ସର୍ବପ୍ରଥମେ ସହରୀ ନକ୍ସାର ସେହି ଅଞ୍ଚଳକୁ ଦେଖନ୍ତୁ ଯାହା ଆପଣଙ୍କୁ ଦିଆଯାଇଛି। ୟୁଏଫ୍ଏସ୍ ବ୍ଲକର ବାଉଣ୍ଡ୍ରିକୁ ବୁଲି ସାରି ଏହା ସୁନିଶ୍ଚିତ କରନ୍ତୁ। ସେହି ଅଞ୍ଚଳର ଜଣାଶୁଣା ଲୋକଙ୍କଠାରୁ ଏହା ଜାଣି ରଖନ୍ତୁ ଯେ ସେହି ବ୍ଲକରେ କେତେ ଘର, ପରିବାର ତଥା ଉଦ୍ୟୋଗ ରହିଛି। ତାପରେ ନିଜ ପାଇଁ ଏକ କାର୍ଯ୍ୟକୁଶଳ ରାସ୍ତା ଦେଖନ୍ତୁ ଯେଉଁଥିରେ ଆପଣ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବେ। ସହରୀ ଇଲାକାରେ କମ୍ ଜାଗାରେ ବହୁତ ଲୋକ ରହିଥାନ୍ତି, ଅର୍ଥାତ୍ ଛୋଟିଆ ଜାଗାରେ ଅଧିକ ପରିବାର ରହିଥାନ୍ତି। ଏମିତିରେ ଆପଣ ନିଜର ଲେଆଉଟ୍ ନକ୍ସାକୁ ଅପଡେଟ୍ ବି ରଖିବାକୁ ପଡ଼ିବ। ନିଜ କାମକୁ ଭଲ ଭାବେ ବୁଝି ନିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆପଣ ଗଣନା କରିବାକୁ ଯିବେ ସେତେବେଳେ ଆପଣ ଆପଣଙ୍କ ଉଦ୍ଦେଶ୍ୟକୁ ଭଲ ଭାବରେ ବୁଝିପାରିବେ। ଆପଣଙ୍କୁ ସ୍ଥାନୀୟ ସ୍ଥିତିଗୁଡ଼ିକର ସୂଚନା ପ୍ରାପ୍ତ କରିବା ଜରୁରୀ। ଯଦି ସମ୍ଭବ ହୋଇପାରେ ତେବେ ସ୍ଥାନୀୟ ଭାଷାରେ କଥା ହୁଅନ୍ତୁ। ସହରୀ ଇଲାକାରେ ଘରର ମୁଖ୍ୟ ଭବନ ଆକାରରୁ ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ ନାହିଁ। ସହରୀ ଅଞ୍ଚଳରେ ଗୋଟିଏ ମୁଖ୍ୟ ଭବନରେ ଗୋଟିଏରୁ ଅଧିକ ପରିବାର ବା ଆର୍ଥିକ ଗତିବିଧି ଦେଖିବାକୁ ମିଳିଥାଏ। ଗଣନାକାରୀମାନଙ୍କ ପ୍ରଶିକ୍ଷଣରେ ସମ୍ପୂର୍ଣ୍ଣ ଧ୍ୟାନ ଲଗାନ୍ତୁ। ଯେବେ ଆପଣ ନିଜ କାମ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ସେବେ ଏହା ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ଏହି ଯୋଜନାରେ ନିଶ୍ଚିତ ସମୟ ଅବଧିରେ ଆପଣଙ୍କ କାମ ପୂରା କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ କାମରେ ଶୀଘ୍ରତା କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ସଠିକ୍ ସୂଚନା ନେବା ଅତ୍ୟନ୍ତ ଜରୁରୀ। ଶୀଘ୍ର କାମ କରିବା ବଦଳରେ ସୁବିଧା ଓ ସହଯୋଗର ଧ୍ୟାନ ରଖିବେ। ଭାରତର ସପ୍ତମ ଇକୋନୋମିକ୍ ସେନ୍ସସ୍ର ସଫଳତା ଏ କଥା ଉପରେ ନିର୍ଭର କରିଥାଏ ଯେ ଆପଣ ଏକ ଉନ୍ନତ ଯୋଜନା ପ୍ରସ୍ତୁତ କରନ୍ତୁ ଆଉ ତାକୁ ସଠିକ୍ ପରିଣାମ ଦିଅନ୍ତୁ।